ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମୋର ଫାର୍ଷ୍ଟ ବ୍ଲଗ୍ରେ ମୁଁ କିଛି କରିବାକୁ ଟ୍ରାଏ କରିଛି, ଦେଖାଉଛି ଆପଣଙ୍କୁ। ଆପଣ ବି ଘରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଯାଇଛି, ତା ଦେହରେ କିଛି ତେଲ ପକାଇ ଦେଇଛି। ତେଲଟି ଗରମ ହେଲାଣି। ମୁଁ ତା ଦେହରେ 4ଟା 5ଟା ଶୁଖିଲା ଲଙ୍କା ପକାଇ ଦେଉଛି। ଦେଖନ୍ତୁ, ଧୀରେ ଧୀରେ ଶୁଖିଲା ଲଙ୍କା ଫୁଟୁଛି। ଆମେ ୱେଟ୍ କରିବା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା ପରେ, ଶୁଖିଲା ଲଙ୍କା ପକାଇ ସାରିଲା ପରେ ମୁଁ କିଛି ଫୁଟଣ ପକାଇ ଦେଇଛି। ଏବେ ଫୁଟଣଟା ଭଲ କରି ଫୁଟିବାକୁ ଦିଅନ୍ତୁ। ଫୁଟି ସାରିଲା ପରେ ମୁଁ କିଛି କଞ୍ଚା ଲଙ୍କା ନେଇଯାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯଦି ଅଧିକା ରାଗ ଚାହୁଁଛନ୍ତି ତ ରାଗ ପକାଇବେ, ଯଦି ଅଧିକା ରାଗ ଚାହୁଁନାହାନ୍ତି ରାଗ ପକାଇବେନି। ଦେଖନ୍ତୁ, କଞ୍ଚା ଲଙ୍କା ପୁରା ଫୁଟିଗଲାଣି। ତାପରେ ମୁଁ କିଛି ଭେସୁଙ୍ଗା ପତ୍ର ପକାଇ ଦେଉଛି। ମୁଁ 20 30ଟା ଭେସୁଙ୍ଗା ପତ୍ର ନେଇଛି, ତା ସହିତ କିଛି ହେଙ୍ଗୁ ପକାଉଛି। ହେଙ୍ଗୁ ଦେଖନ୍ତୁ, ତାପରେ ପକାଇଲା ପରେ ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଫୁଟଣଟା ମୋର ଫୁଟିଗଲାଣି। ମୁଁ ଏବେ ଯାହା ସବୁ ଗୁଣ୍ଡ ମସଲା ରଖିଥିଲି, ସରି, ମୁଁ ସବୁ ଗୁଣ୍ଡ ମସଲାକୁ ଲାଷ୍ଟରେ କହିଛି, ଆପଣ ସେଇ ଅନୁସାରେ ସବୁ ମସଲା ଦେଖିକି ପକାଇବେ। ମୁଁ ଏଥିରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ନେବେ। ମୁଁ ଟିକେ ଅଧିକା ରାଗ ପକାଇଛି। ତାପରେ ମୁଁ କିଛି ବାଦାମ ରଖିଥିଲି, ତାକୁ ଦେଇଛି। ତାକୁ ଦେଇକି କିଛି ସମୟ ପାଇଁ ଭାଜିବି। ଦେଖନ୍ତୁ, ବାଦାମଟି ଭଲ ରକମର ଭାଜି ହେଇଯାଉଛି। ଏଠି ବାଦାମ ଭଲ ରକମର ଭାଜି ହେଇଗଲାଣି। ମୁଁ ଆଉ ଟିକେ ତାକୁ ମତଲବ ମୁଁ ଆଉ ଥରେ ତାକୁ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ କିଛି ବୁଟ ଡାଲି ସିଝେଇକି ରଖିଥିଲି, ଆପଣ ତାକୁ ଭେଦେଇକି ବି ରଖିପାରିବେ। ମୁଁ ତା ସହିତ ତାକୁ ଆଡ଼୍ କରିକି ଭଲସେ ମିକ୍ସ କରିଦେଉଛି। ତାପରେ ତାକୁ ଭଲସେ ଭାଜି ଦେଉଛି। ଦେଖନ୍ତୁ, ତାକୁ ଏମିତି କିଛି ସମୟ ଭାଜିବେ। ଭାଜିଲା ପରେ ଟିକେ ସମୟ ଛାଡ଼ିଦେବେ। ଦେଖନ୍ତୁ, ଟିକେ ଟିକେ ଭାଜି ହେଇ ଆସିଲାଣି। ମୁଁ ଆଉ ଟିକେ ତାକୁ ଗୋଳେଇ ଦେଉଛି। ଦେଖିବେ, ଆଉ ଟିକେ ତାକୁ ଗୋଳେଇ ଦେଲା ପରେ ଆପଣ ଦେଖିବେ ଡାଲିଟା ଭଲସେ ଭାଜି ହେଇଗଲାଣି କି ନାହିଁ। ଯଦି ଡାଲି ଭଲସେ ଭାଜି ହେଇଯାଇଥିବ, ତାହେଲେ ଆପଣ କିଛି ରଖିଥିବା ଭାତକୁ ପକାଇବେ। ମୁଁ ଏଠି ଡାଲି ଭାଜି ହେଇନାହିଁ, ମୁଁ ଆଉ ଟିକେ ଚେକ୍ କରୁଛି, ଆଉ ଟିକେ ଭଲସେ ତାକୁ ଭାଜୁଛି। ଦେଖନ୍ତୁ, ଡାଲି ମୋର ଭାଜି ହେଇଗଲାଣି। ମୁଁ ଏବେ ଆ ଦେହରେ ମୋର ଭାତ ଆଡ଼୍ କରିବି, ଯେଉଁଟା ଭାତ ମୁଁ ରଖିଥିଲି। ଆପଣ ଫାଷ୍ଟ ଭାତକୁ ଫୁଟେଇ ଦେବେ। ଫୁଟେଇ ଦେଇକି ତାକୁ କାଢ଼ିକି ଗୋଟେ ବାଉଲରେ ଥଣ୍ଡା କରିକି ତାକୁ ରଖିଦେବେ। ସେ ଥଣ୍ଡା ହେଇଗଲା ପରେ ତାକୁ ଆପଣ ୟା ଦେହରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ତାକୁ ଆଡ଼୍ କରିଦେଇଛି। ତାପରେ ମୁଁ 2ଟା ଲେମ୍ବୁ ଚିପୁଡ଼ିକି ତା ରସ ରଖିଥିଲି, ତା ଉପରେ ପକାଇ ଦେଉଛି। ଆପଣ ଆପଣଙ୍କର ହିସାବରେ, କ୍ୱାଣ୍ଟିଟି ହିସାବରେ ଲେମ୍ବୁ ରଖି କାଟିକି ରସ କାଢ଼ିକି ପକାଇବେ। ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ଦେଇଛି। କେତେ ଟେଷ୍ଟି ଦେଖାଯାଉଛି। ଆପଣ ଘରେ ବନାନ୍ତୁ। ଦେଖନ୍ତୁ, ଏକୁ ଆପଣ ଯଦି ବାହାରେ ଟ୍ରାଭେଲ୍ କରୁଛନ୍ତି ଗାଡ଼ିରେ, ଏକୁ ଆପଣ ଖାଇପାରିବେ, ସାଙ୍ଗରେ ବି ନେଇପାରିବେ। ନିହାତି ଦିନରେ 2 ଦିନ ରହିବ ଇଏ ସେଫଲି। ଆଉ ବହୁତ ଟେଷ୍ଟି ଅଛି। ୟା ସହିତ ଆପଣ ଆଳୁଦମ ବି ଖାଇପାରିବେ, ଖାଲି ବି ଖାଇପାରିବେ। ଦେଖନ୍ତୁ କେତେ ମାନେ ଗୋଟା ଗୋଟା ହେଇକି ଅଛି, କିଛି ଲାଗେନି। ଭାତ ଆପଣ ବହୁତ ନରମ କରିବେନି, ଟିକେ ଗୋଟା ଗୋଟା ରଖିବେ। ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଖଟା ଭାତ। ଦେଖନ୍ତୁ ତାର କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଘରେ ବନାନ୍ତୁ। ମୁଁ କହିଦେଉଛି ୟା ଦେହରେ କ'ଣ କ'ଣ ସାମଗ୍ରୀ ଲାଗିଛି। ଦେଖନ୍ତୁ, ୟା ଦେହରେ ବାଦାମ ରଖିଛି କିଛି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ବାଦାମ ନେଇକି କ୍ୱାଣ୍ଟିଟି ଅନୁସାରେ, ତାପରେ କିଛି ଲଙ୍କା, ଶୁଖିଲା ଲଙ୍କା, ଟିକେ ଲେମ୍ବୁ, କହିଥିଲି ଆପଣ ଲେମ୍ବୁର ରସ କାଢ଼ିକି, 1 ପିସ୍ ହେଙ୍ଗୁ ପକାଇବେ ନିହାତି। ଦେଖନ୍ତୁ, ଲଙ୍କା, ସୋରିଷ, ହଳଦୀ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, ଆପଣ ରାଗ ଅନୁସାରେ ଯାହା ନେଇପାରିବେ। ଆଉ ମୁଁ କହିଥିଲି ଆପଣ